ବହୁ ନିରାଶ ଆଜ୍ଞା, ଦେଢ଼ ଘଣ୍ଟା ଦୁଇ ଘଣ୍ଟା ବସି ବସି କେବଳ ଦିଲ୍ଲୀର ଦେଖାଉଛି, କଟକର ଟୋଟାଲି ଅପସନ୍ ହିଁ ନାହିଁ। ନିରାଶ କଲା ଅନଲାଇନ୍ ଟିକେଟ୍ ବିକ୍ରି, ମାତ୍ର 15 ମିନିଟ୍ରେ ବିକ୍ରି ହୋଇଗଲା ସବୁ ଟିକେଟ୍। ନିରାଶ କ୍ରିକେଟ୍ ପ୍ରେମୀ, 12 T20 ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଅନଲାଇନ୍ ଟିକେଟ୍ ବିକ୍ରି ବ୍ୟବସ୍ଥା ଦର୍ଶକଙ୍କ ମଧ୍ୟରେ ଘୋର ନିରାଶ ଭାବ ସୃଷ୍ଟି କରିଛି, କାରଣ ମାତ୍ର 15 ମିନିଟ୍ରେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ଘୋଷଣା ମୁତାବକ ବୁଧବାର ଦିନ 11:00 ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବାବେଳେ ଅପରାହ୍ନ 1:45 ଏହା ଉପଲବ୍ଧ ହୋଇ 2 ବେଳକୁ ଶେଷ ହୋଇଯାଇଥିଲା, ଯାହା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। 10:40 ବସିଛୁ, ସେ ସାଇଡ଼ରେ 2 ଦେଇଥିଲେ, ପେଟିଏମ୍ ଅର୍ ଇନସାଇଡ଼ ପେଟିଏମ୍ ଦେଇଥିଲେ, 2 କିଛି ଅପସନ୍ ବି ନାହିଁ, କେଉଁଥିରେ ହେବ କ'ଣ ହେବ କିଛି ବି ଗାଇଡ଼ଲାଇନ୍ ନାହିଁ, କେବଳ ପେପରରେ ନ୍ୟୁଜ୍ରେ ଦେଇଥିଲା। ସେ ସାଇଡ଼କୁ ବାରମ୍ବାର ମାରିଲା ପରେ ବି ଆମେ ଘଣ୍ଟାଏ 1.5 ବସିଗଲୁ, କେବଳ ଦିଲ୍ଲୀର ଦେଖାଉଛି, କଟକର ଟୋଟାଲି ଅପସନ୍ ହିଁ ନାହିଁ। ଆମେ 2 ହେଲାଣି ଅପେକ୍ଷା କରୁଛୁ ଆଜ୍ଞା, ଆଉ ସାଇଡ଼ ନ କଲେ ଲୋକ ନିରାଶ ହେଇ ଫେରୁଛନ୍ତି, ବହୁତ ଆଶାରେ ଆମେ ଥିଲୁ, କ'ଣ କରିବା ଲାଷ୍ଟ ନିଜର 2 ବସି ବସି ଲାଭ କିଛି ହେଲାନି, ଲୋକଙ୍କୁ ଦେଖୁଛି ନୋ ଟିକେଟ୍ ଆଭେଲେବଲ୍ ଦେଖୁଛି। ମ୍ୟାଚ୍କୁ ଶୃଙ୍ଖଳିତ କରିବାକୁ ସରିଛି ଦ୍ୱିତୀୟ ପ୍ରସ୍ତୁତି ବୈଠକ। ମ୍ୟାଚ୍ର ସୁପରିଚାଳନା ପାଇଁ ଓସିଏର ସମସ୍ତ ସଦସ୍ୟଙ୍କ ମତ ଲୋଡ଼ିଲେ ଓସିଏ ସମ୍ପାଦକ ଓ କମିଟି, ଯୋଗଦେଲେ ମେୟର, ବିଧାୟକ ଓ ବରିଷ୍ଠ କ୍ରୀଡ଼ାବିତ୍। ଖେଳାଳିଙ୍କ ଆସିବାଠାରୁ ଆରମ୍ଭ କରି ରହିବା, ଖାଇବା, ଅଭ୍ୟାସ, ଅଫ୍ଲାଇନ୍ ଟିକେଟ୍ ବିକ୍ରି, ସୁରକ୍ଷା ବ୍ୟବସ୍ଥା ଆଦି ଦିଗ ଉପରେ ବିଧିବଦ୍ଧ ଭାବରେ ହୋଇଛି ଆଲୋଚନା। ଏହା ସହ କୋଭିଡ୍ କାଳ ପରେ ଦର୍ଶକଙ୍କ ସହ ମ୍ୟାଚ୍ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛି ଓସିଏ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦେଖି ବ୍ୟାପକ ବ୍ୟବସ୍ଥା ହାତକୁ ନେଇଛି। ପାର୍କିଂ ପାଇଁ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ ଉଭୟରେ ବ୍ୟବସ୍ଥା କରାଯାଉଛି। ଫାୟାର ଡିପାର୍ଟମେଣ୍ଟର ଡିଜିଙ୍କ ସହିତ ଆମେ କଥା ହେଇଛୁ, ତାଙ୍କର ଯାହା ନର୍ମସ୍ ଅଛି ଫୁଲଫିଲ୍ ହେଉଛି, ଆମେ ପ୍ରାଇଭେଟ ଏଜେନ୍ସିକୁ ଡେପୁଟ କରିଛୁ, IIT ଖଡ଼ଗପୁରରୁ ଆମେ ନେଇଛୁ କ୍ୟାଡ୍କୁ ଟେଷ୍ଟିଂ ପାଇଁ, କ୍ୟାଡ୍କୁ ଆମେ ଯେଉଁ ଟେକ୍ନିକାଲ ପର୍ସନ୍ ଅଛନ୍ତି କ୍ୟାଡ୍ କମ୍ପାନୀକୁ ଆମେ ଦେଇଛୁ ଟେଷ୍ଟିଂ କରିବା ପାଇଁ, ତ ସବୁ ପ୍ରକାର ପ୍ରିକସନରେ ଆମେ ମ୍ୟାଚ୍ କରୁଛୁ। ବାରବାଟୀ ହେଉଛି ଓଡ଼ିଶାର ଗର୍ବ, ଏବଂ ଏଠି ଗୋଟେ ମ୍ୟାଚ୍ ଆସିଲେ ସମଗ୍ର ଓଡ଼ିଶାର ଲୋକ ଚାହିଁକି ବସିଥାନ୍ତି, ଗୋଟେ ଖେଳ ଆସିଲେ ଖେଳ ଦେଖିବା ପାଇଁକି, ଏ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ସେ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇଯାଇଛି, ବର୍ତ୍ତମାନ ପର୍ଯ୍ୟାପ୍ତ ଏକ୍ସଟେଣ୍ଟରେ ଆମର ପାର୍କିଂ ସୁବିଧା କରାଯାଇଛି। ସାର୍ ପାର୍କିଂ ନିର୍ଦ୍ଦିଷ୍ଟ ଭାବରେ କ'ଣ କେମିତି କରାଯାଉଛି, କେଉଁ ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ 2 ଜାଗାରେ ପାର୍କିଂ ହେବ, କେବେ ସୁଦ୍ଧା ଏସବୁ ସମସ୍ୟା ସରିଯିବ? ଏଇଟା ତ ଆମର 8-10 ଭିତରେ ସରିଯିବ ସବୁ। ବାରବାଟୀ ଅଗ୍ନି ନିରାପତ୍ତାର ବ୍ୟାପକ ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ କରିବାକୁ ହାଇକୋର୍ଟରେ ମାମଲା ହୋଇଛି। ଏଥିରେ BCCI ସମେତ ଓସିଏ ଏବଂ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ମ୍ୟାଚ୍ ପାଇଁ ହାତରେ ଆଉ କମ୍ ସମୟ ଥିବାରୁ ହାଇକୋର୍ଟ ଏହାପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।